ଏଇ ବ୍ଲାଉଜ୍ ପିସ୍‌ଟି ଦେଖୁଛନ୍ତି, ଏଇ ବ୍ଲାଉଜ୍ ପିସ୍‌ଟି ଏହିପରି ଭାବରେ ମାନେ କଟାଯିବ। ମୁଁ ହଠାତ୍ ମୋର ମନେ ପଡ଼ିଲା କି ଏଇ ବ୍ଲାଉଜ୍‌ଟା ଯେହେତୁ କଟନ୍ ଅଛି ଆକୁ ଜଲ୍ଦି କାଟିଦେଲେ ମୋତେ ସିଲେଇ କରିବାକୁ ସୁବିଧା ହେବ। ତେଣୁ ମୁଁ ଆଗ ମାର୍କିଂ ଦେଇଦେଲି, ତାପରେ କଟାକଟି କରିଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ସବୁଦିନ ପରି ଆଜିର ଦିନଟି ମଧ୍ୟ ମୋର ଆରମ୍ଭ ହୋଇଥିଲା ନୂଆ ସକାଳରୁ। ଆଉ ତାପରେ ହେଲା ମୁଁ ମୋର ନିତ୍ୟକର୍ମ ସାରି ଦେଇଥିଲି ସକାଳର। ତାପରେ ମୁଁ ପଳେଇ ଆସିଥିଲି ମୋର ମେସିନ୍ ଉପରକୁ। ଏଇ ବ୍ଲାଉଜ୍ ପିସ୍‌ଟି କାଟିଥିଲି। ମୁଁ କହିଲି ଏଇଟାକୁ ଆଗ ସିଲେଇ କରିଦିଏ। ଆଉ କାଲିର ଯେଉଁ କଟା ଥିଲା ସେଗୁଡ଼ା ମୁଁ ଏପର୍ଯ୍ୟନ୍ତ ହାତ ମାରିନି, କାହିଁକିନା ଏଇ ସିଲେଇଟା ନିହାତି ଜରୁରୀ ଥିଲା। କାହିଁକିନା କାଲି ରାତି 9ଟା 14-15 ପାଖାପାଖି ସେତେବେଳକୁ ମୋତେ ଏଇ କଷ୍ଟମର୍ ଯିଏ ସିଏ ମୋତେ କଲ୍ କରିଥିଲେ ଏବଂ ମୋତେ ପଚାରିଥିଲେ କି ତମେ ସେ ବ୍ଲାଉଜ୍‌ଟା ସାରିଲଣି ନା ନାହିଁ? ମୁଁ କହିଲି ନା ମୁଁ କରିନି। ଆଉ ତାପରେ ସେ କହିଲେ ହଉ ତାହେଲେ, କିନ୍ତୁ କାଲି ଯେମିତି ହେଲେ ବି ଦେଇଦେବ। ତେଣୁକରି ମୁଁ ୟାକୁ ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ଏଇଟା କଟନ୍ ଅଛି, ବେଶୀ ସମୟ ଲାଗିବନି। ଆଉ ତେଣୁକରି ମୁଁ ୟାକୁ ଲାଗି ପଡ଼ିଛି କରିବାରେ। ଗୋଟେ ପରେ ଗୋଟେ ପିସ୍‌କୁ ଜଏଣ୍ଟ କରୁଛି। ଆଗ ପୁରା କପଡ଼ାକୁ ତାକୁ କାଟିକି ଅଲଗା କରିଦେଲି। ଅଲଗା କରିକି ପୁଣି ତାକୁ ଥରେ ଜଏଣ୍ଟ କରୁଛି। ଜଏଣ୍ଟ କରିକି ଗୋଟେ ବ୍ଲାଉଜ୍‌ର ସେପ୍‌କୁ ଆଣୁଛି। ଆପଣ ଚିନ୍ତା କରନ୍ତୁ, ମୁଁ ଆଜି ଯଦି ମୋତେ ବ୍ଲାଉଜ୍ ଲୋକ ଦେଉଛନ୍ତି, ମାନେ ମୋତେ କେତେ ଦିନର ପରିଶ୍ରମ, କେତେ ବର୍ଷର ପରିଶ୍ରମ, ମାନେ ମୋତେ ଆଜି ଜଣେ କଷ୍ଟମର୍ ଖୁସି ହେଇକି ଦେଇପାରୁଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ କଥା। ମୁଁ ଯେତିକି ଦିନ ବଢ଼ି ଚାଲିଥିଲା, ମୁଁ ସତରେ ବେଳେବେଳେ ଭାବେ କଷ୍ଟମର୍‌ଙ୍କ କଥା ଶୁଣିକି ଯେ ମୁଁ ଆଉ ସିଲେଇ କରିବିନି। ବେଳେବେଳେ କାମ ପ୍ରେସର୍ ବି ହେଲେ ମୁଁ ସେତେବେଳେ ଚିନ୍ତା କରେ। ପୁଣି ଆଉ ଥରେ ଭାବେ ଯେ ନାଇଁ, ସିଲେଇ ଯଦି ନ କରିବି ବାକି ସମୟ ମୁଁ କ'ଣ କରିବି? ବାକି ସମୟ ଅନ୍ୟ ବି କିଛି କରିହେବ, କିନ୍ତୁ ଯେହେତୁ ମୁଁ ସିଲେଇଟା କରି ଆସୁଛି, ଗୋଟେ କଷ୍ଟମର୍‌ଙ୍କର ମୋ ପ୍ରତି ଆଶା ଅଛି। ତେଣୁକରି ମୁଁ କାହା ମନରେ କଷ୍ଟ ଦେବା ପାଇଁ ଚାହେଁନି। ସିଏ ଯଦି ଖୁସି ହେଇକି ମୋତେ ଦେଉଛନ୍ତି ତାହେଲେ ମୁଁ କରିଦେବାକୁ ପ୍ରସ୍ତୁତ ଅଛି। ତେଣୁକରି ସେଇପରି ଭାବରେ ମୁଁ ବ୍ଲାଉଜ୍‌ଟିକୁ ସିଲେଇ କରିଦେଉଛି, କାହିଁକିନା କଷ୍ଟମର୍‌କୁ ମୁଁ କହିଥିଲି ଯେହେତୁ ଦେବି ବୋଲିକି। ସତ କଥା ହେଲା, ଏଇ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। କାରଣ ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ ବି ଶିଖିବା ପାଇଁ ପଡ଼ିବ। ଗୋଟେ ଗୋଟେ ମାନେ ଟାଙ୍କାର ମୂଲ୍ୟ ବହୁତ ଅଛି। ମାନେ ଗୋଟେ ଗୋଟେ ଟାଙ୍କା ଯେମିତି ଆପଣଙ୍କର ଛାଡ଼ି ହୋଇଯାଇଥିଲେ ଡ୍ରେସ୍‌ଟି ଫାଟିଯାଏ, କି ଯେକୌଣସି ବ୍ଲାଉଜ୍ ବି ହଉ ଯେମିତି ଫାଟିଯାଏ, ସେମିତି ଗୋଟେ ଗୋଟେ ଟାଙ୍କାର ବି ମୂଲ୍ୟ ଥାଏ। ତେଣୁ ସେଇ ଗୋଟିଏ ଗୋଟିଏ ଟାଙ୍କାକୁ ମୁଁ ଅନେଇକି ସତରେ ମୁଁ ଆଗରୁ ଛୋଟବେଳୁ ହିଁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ କେବେ ମାନେ ଏମିତି ବନେଇବି, ଇଏ କରିବି। ହେଲେ ଆଜି ମୋର ସେଇଟା ସକ୍ସେସ୍ ହେଇଯାଇଛି। ମୁଁ ବନେଇ ପାରୁଛି ଗୋଟେ ଜିନିଷ, ଆଉ କଷ୍ଟମର୍‌କୁ ବି ମୁଁ ଯୋଗେଇ ପାରୁଛି। ସେଇଟା ହିଁ ମୋ ପାଇଁ ମାନେ ଖୁସିର କଥା। ଆଉ ଯେମିତିକି କଷ୍ଟମର୍ ଦେଉଛନ୍ତି, ଯେଉଁ ଟାଇପ୍‌ର କଷ୍ଟମର୍ କହୁଛନ୍ତି ସେଇ ଟାଇପ୍‌ର ହିଁ ମୁଁ ସିଲେଇ କରିପାରୁଛି। ମାନେ କେତେ ଦିନ ମୋତେ ଲାଗିଛି, ମାନେ ଏଇ ସିଲେଇ ପାଇଁ ବି ମୋତେ ବହୁତ କଥା ବି ଶୁଣିବା ପାଇଁ ପଡ଼ିଛି। ମାନେ ବହୁତ ଜଣଙ୍କ ବାରଣ, ବହୁତ ଜଣଙ୍କ ତଥାପି ମୁଁ କିଛି ନ ଶୁଣିକି ମୁଁ ସେ ଦିନଗୁଡ଼ିକୁ ମନେ ପକେଇଲେ ସତରେ ମାନେ ମୁଁ ବେଳେବେଳେ ଭୁଲି ପାରେନି, ଆଉ ବେଳେବେଳେ ସବୁକିଛି ଭୁଲି ଯାଇଛି। କାହିଁକିନା ମୁଁ ଏଇ ଜାଗାରେ ଯେଉଁ ପହଞ୍ଚି ଯାଇଛି, ମୋତେ ଆଉ ପଛ କଥା ମାନେ ନେଗେଟିଭ୍ ଜିନିଷ ମନେ ପକେଇବା ପାଇଁ ଇଚ୍ଛା ନାହିଁ। ଆକ୍ଚୁଆଲି ମୁଁ କଷ୍ଟ ବହୁତ କରିଛି ସତ କଥା ଏଇ ସିଲେଇ ପାଇଁ। ମୋତେ ଘରେ ବି ସମସ୍ତେ ବାରଣ କରିଥିଲେ, କାହିଁକି ବର୍ତ୍ତମାନ ସିଲେଇ କରିବୁ? ଏଇନା ପାଠ ପଢ଼ା ଟାଇମ୍‌ରେ ତୁ ପାଠ ପଢ଼େ, ସିଲେଇଟା ପଛରେ ବି କରିହେବ। ତଥାପି ମୁଁ ସିଲେଇ କରିଲି। ସିଲେଇ କରିଲା ପରେ ପରେ ମୋର ମ୍ୟାରେଜ୍ ବି ହେଇଗଲା। ମ୍ୟାରେଜ୍ ପରେ ପରେ ବି ମୁଁ କହିଲି କ'ଣ କରିବି? ତେଣୁକରି ମୁଁ ସିଲେଇଟାକୁ ଆଗ କଲି। ଏଇଟା ହେଲେ ମୁଁ ଘରେ ବସିକି ବି ଆରାମସେ କରିପାରିବି, କି ବିଜନେସ୍ ବଢ଼େଇବା ପାଇଁ ହେଲେ ବାକି ଯାହା ବି ହଉ କରିପାରିବି। କିନ୍ତୁ ମୁଁ ଦେଖିଲି କି ନାଇଁ, ଏଇଟା ହିଁ ମୋ ପାଇଁ ଭଲ। କାମ ସରିଲା ତ ମୁଁ ଆରାମରେ କରିପାରିବି ଗୋଟେ ପରେ ଗୋଟେ। ତେଣୁକରି ଯେମିତି ଗୋଟେ ପରେ ଗୋଟେ ସିଲେଇ ବି କଲି, କଷ୍ଟମର୍ ବି ଦେବାକୁ ଲାଗିଲେ, କାହିଁକିନା ତାଙ୍କୁ ବି ବ୍ଲାଉଜ୍ ସବୁ ଠିକ୍‌ଠାକ୍ ବି ହେଲା।
କାହାକୁ କାହାକୁ ହେଇନି ଆଉ ସମସ୍ତଙ୍କୁ ତ ସବୁ ଜିନିଷ ହବନି ନା, ଆଉ ମୋ ପାଖରେ ସମସ୍ତେ ଆଉ ହେଇପାରିବେ କି? ତେଣୁ ଯାହାକୁ ଯାହାକୁ ବି ମାନେ ଠିକ୍ ଠାକ୍ ହେଇଗଲା ମାନେ ସେମାନେ ସମସ୍ତେ ହିଁ ଆଣିକି ଦିଅନ୍ତି। ଆଉ ମୋ କଷ୍ଟମର ମାନେ ବି ମୋର ଆଜିକାର କଷ୍ଟମର ନୁହନ୍ତି, ସେମାନେ ସବୁ ମାନେ 10-12 ବର୍ଷ ତଳର ହିଁ ମାନେ କଷ୍ଟମର। ମୁଁ ଆକ୍ଚୁଆଲି ସିଲେଇଟା ପୁରାପୁରି ଧରିଛି ମାନେ କହିବାକୁ ଗଲେ 2014-15ରୁ ହିଁ ମୁଁ ଷ୍ଟାର୍ଟ କରିଛି। ତା ପୂର୍ବରୁ ତାର 10 ବର୍ଷ ପୂର୍ବରୁ ମୁଁ ଶିଖିଥିଲି, କିନ୍ତୁ ଟିକେ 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 ଏମିତି ହିଁ କରୁଥିଲି। ତଥାପି ବ୍ଲାଉଜ ବି କାହାର କାହାର ସେତେବେଳେ କରିଥିଲି। ମୁଁ ଏତେ ଠିକ୍ସେ ଜାଣିନଥିଲି। ମୁଁ କପଡ଼ା ଆଣେ ତାଙ୍କର ସିଲେଇ କରେ, ମାନେ ଖରାପ ବି ହେଇଥାଏ, ମୋତେ ନିଜକୁ ବି ବହୁତ ଖରାପ ଲାଗେ। ତଥାପି ମୁଁ ମୋ ଚେଷ୍ଟା ଜାରି ରଖିଥିଲି। ବହୁତ ମାନେ କଷ୍ଟମରଙ୍କର କାମ ବି କରିଛି, ଯାହା ଯେମିତି ବି ହଉ, କିନ୍ତୁ ମୋ ଚେଷ୍ଟାକୁ ମୁଁ ଜାରି ରଖିଥିଲି। ତାପରେ 2015ରୁ ମୁଁ କଣ୍ଟିନ୍ୟୁ କରିଲି ମୋ ସିଲେଇଟାକୁ କରିକି ଆଜି ମୁଁ ମାନେ ଯେତିକିଟା ହଉ, ମୁଁ କହୁନି ମୁଁ ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ, କିନ୍ତୁ ଯେତିକିଟା ବି ହଉ ମୋ ପାଖରେ କାମ ସଫିସିଏଣ୍ଟ ଆସୁଛି। ଆଉ ମୋତେ ବି ଲୋକ ସିଲେଇ ଦେଉଛନ୍ତି। ଏଇ କଷ୍ଟମର ଯିଏ, ଇଏ ଜଣେ ମାରୱାଡ଼ି କଷ୍ଟମର। ତ ୟାଙ୍କର ସିଲେଇ ମାନେ ୟାଙ୍କର ବହୁତ ଗୁଡ଼ା ପ୍ରାୟ ମାସରେ 1-2ଟା ଯାହା ହେଲେ ବି ସେ ମୋତେ ଦେଇଥାନ୍ତି କଟନ୍ ବ୍ଲାଉଜ। ଗତ ମାସରେ ପ୍ରାୟ 3ଟା ଦେଇଥିଲେ ମାନେ କରିବା ପାଇଁ, କଟନ୍ ଆଉ ଲାଇନିଂ ମିଶିକି। ତାପରେ ଏଇ ମାନେ ସିଏ ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଉଛନ୍ତି। ତେଣୁକରି ଏଇଟା ମୁଁ ଯେତେ ଜଲ୍ଦି ତାଙ୍କୁ ଦେଇଦେବି, ସିଏ ମୋତେ ସେତେ ଜଲ୍ଦି ଆଉ 2ଟା ବି ଦେବେ। ଏଇ ଟାଇପ୍ର ତାଙ୍କର କାମ। ସିଏ ଯଦି କାମରେ ସାଟିସ୍ଫାଏଡ୍ ନ ହେଇଥାନ୍ତେ, ସିଏ ମୋତେ ଆଉ କେବେ ଦେଇଥାନ୍ତେ କି? ସେ ଯାହା ବି ହଉ ପଛେ, କିନ୍ତୁ ଆଜି ମୋ ନିଜର ପରିଶ୍ରମ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ପ୍ରଥମତଃ ଖୁସି ହେବି ମୋ ବାପା ମାଆଙ୍କ ପାଇଁ, କାରଣ ଯେଉଁ ବାପା ମାଆ ମୋତେ ଜନ୍ମ ଦେଇଛନ୍ତି, ଆଉ ଯେଉଁ ବାପା ମାଆ ମୋତେ ଜନ୍ମ ଦେଇକି ଆଜି ଏଇ ଜାଗାରେ ମୁଁ ବି ପହଞ୍ଚି ପାରିଛି, ତାଙ୍କ ପରିଚୟ ପାଇଁ ହିଁ ମୁଁ ପହଞ୍ଚି ପାରିଛି। ସତରେ ଆଇ ଏମ୍ ଗ୍ରେଟଫୁଲ୍ ମୋ ବାପା ମାଆଙ୍କ ପାଇଁ। ଏହିପରି କଥା ହଉ ହଉ କେତେବେଳେ ମୋର ବ୍ଲାଉଜଟି ସରିଗଲା ମୁଁ ମଧ୍ୟ ଜାଣିପାରିଲି ନାହିଁ। ଆଉ ବ୍ଲାଉଜଟା ବର୍ତ୍ତମାନ ମୋର ଫିଟିଙ୍ଗ ସବୁ କମ୍ପ୍ଲିଟ୍ ହୋଇଯାଇଛି। ମୁଁ ଯେହେତୁ ହେମିଙ୍ଗ ଆଉ ହୁକ୍ କରିପାରୁନି, ତେଣୁକରି ମୁଁ ଆଉ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ତାଙ୍କୁ ମୁଁ ଡାକିକି ଦେଇଦେବି, ସେ ତାଙ୍କର ହେମିଙ୍ଗ ହୁକ୍ କରିଦେଇକି ସେ କଷ୍ଟମର ପାଖରେ ସିଏ ପହଞ୍ଚେଇ ଦେବେ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆଶା କରୁଛି ଭଲ ଲାଗିଥିବ। ଆଉ ଆପଣ ଯଦି ଲାଇକ୍ କରିବେ ତାହେଲେ ମୁଁ ଜାଣିବି କି ଆପଣଙ୍କୁ ଭଲ ଲାଗିଛି। ଆଉ କମେଣ୍ଟ ମାଧ୍ୟମରେ ଭିଡ଼ିଓଟି କିପରି ହୋଇଛି ଆପଣମାନେ ଜଣେଇବେ। ଆଉ ଆଜିର ଭିଡ଼ିଓଟି ଏତିକି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।